answer. साथी दौड़ दौड़ आई गला तुम है ना कोई अरे ये देखी से बस दला बुढ़ा टेंशन नहीं जाएगी रहा हूँ किधी कोई किस कोई भी मुंडो गोरो में गला नहीं भाभी भाभी गिरी देखो तो गोरो में गला मुंडो ना की टेंशन पर आई जाएगी की पे टेंशन ना किस कोई भी तुमको कौन आला जाए बोले केबे ही नहीं थी ला रामो इंदी कौन डाले गला मर जीवन रे केबे ही नहीं जीवन रे दात न हसी खाई लोक तमे खाइले तमे हाथी पूरा लोक हाथी दात घोषी तम न ସଫା ସୁତରା ହେଇକିରି ଗାଧେଇକିରି ଖାଇଲେ ସମ୍ପର୍କ ବୋଲେ କଣ କଥା ମନେ ପଡିଲା ତମେ କହିଲ ଏଇ ଯୋଉ ପୃଥିବୀ ପୃଥିବୀ ଆମର ଆଉ ଚନ୍ଦ୍ର ଦୁଇଟା ଭିତରେ ସମ୍ପର୍କ କଣ କୁହ ପୃଥିବୀ କି ବୋଲେ ମା ବୋଲଛେ ଆଉ ଚନ୍ଦ୍ର କୁ ମାମୁଁ ବୋଲଛେ ହେଲେ କଣ ହେଲା ହେଲେ ଦୁଇ ଭାଇ ଭଉଣୀ ହେଲେ ତାଙ୍କେ ସିଧା ନାଇଁ ଭାଇନା ତମେ ପାଠ ଚାଠ ପଢ଼ନ କି ଏଇଟା ଭାଇ ଭଉଣୀ କି ଆଉ ଏଇଟା ପୃଥିବୀଟା ଗୋଟେ ଗ୍ରହ ସେଟା ଗୋଟେ ଉପଗ୍ରହ ଗ୍ରହ ଉପଗ୍ରହର ସମ୍ପର୍କ ଆଉ କିଛି ନାଇଁ ହେଲା ଯେ ତମେ ଏମିତି କହିଦେଲ ଯେ ସମ୍ପର୍କ ବିଷୟ ମୁଇଁ ଗୋଟେ ସମ୍ପର୍କ ପଚାରିବି କି ପଚାରନ ଏବେ ଗୋଟେ ବାପା ଅଛି ତାର ପୁଅ ଅଛି ତାର ମାମୁଁ ଅଛି ସେ ମାମୁଁର ଝିଅର ମାଉସୀର ଭଉଣୀର ପୁଅର ନଣନ୍ଦ କିସ ହବ ବାପା ଅଛି ପୁଅ ଅଛି ବାପା ଅଛି ପୁଅ ଅଛି ହେଲେ ପୁଅ ହେଲା କୁହ ଆଉ ପଚାରିଲେ ପୁଅର ଆଉ କିଏ କିଏ ଅଛନ୍ତି ଯେ ଆରେ ତାର ମା ଅଛି ପୁରା ପୁଅର ମା ହେଲେ ପୁଅ ମା ହେଲା କି ନାଇଁ ତାର ଭଉଣୀ କିଜା କହୁ ତ ଭାଇନା ପୁଅର ମାର ଭଉଣୀ ବୋଲିକିରି ଶୁଣିଆ କାନ ତମେ ସମ୍ପର୍କ ବୋଲୁଛ ପୁଅ ହେଲେ ପୁଅର ନଣନ୍ଦ ଥିବ କିଏ ଏ କୋଉଠି ଲାଷ୍ଟ କହିଥିଲେ ରେ ପୁଅର ନଣନ୍ଦ କି ହବ ବୋଲି ପୁଅର ନଣନ୍ଦ ଅଣ୍ଡରା ପିଲାର ନଣନ୍ଦ ଥିବ କିଏ ତମେ ବି ଜମା କରାଧେଇ ଦେବାର ଟିକେ ଗାଧେଇବ ଗାଧେଇ ଗାଧେଇ